ଏ ବିଜେପି ନୂଆ ସରକାର ଆସିଲା ପରେ ପ୍ରାୟ ମାସେ ହେଇଗଲାଣି ଏବଂ ୟା ଭିତରେ ଦେଖୁଛି କିଛି କାର୍ଯ୍ୟକ୍ରମ ନାହିଁ। ମନ୍ତ୍ରୀ ମଧ୍ୟ ଜଣେ ମନ୍ତ୍ରୀ ପ୍ରକାର କହିଲେ ଆଉ ଜଣେ ମନ୍ତ୍ରୀ ଆଉ ପ୍ରକାର ତାକୁ କହୁଛନ୍ତି। ମଦ ବାବଦରେ ଜଣେ କହିଲେ ବନ୍ଦ ହେବ, ଜଣେ କହିଲେ ବନ୍ଦ ହେବ ନାହିଁ। ତେଣୁ କିଏ କ'ଣ କହୁଛି ତାଙ୍କ ଭିତରେ ମଧ୍ୟ ତାଳମେଳ ଠିକଣା ରହୁନି। ଏବଂ ମାସେ ଭିତରେ ଆମେ ଯାହା ଚିନ୍ତା କରୁଛୁ, ଯାହା ଅନୁଧ୍ୟାନ କରିଛୁ, ମାସେ ଭିତରେ ସରକାରଙ୍କର କିଛି କାର୍ଯ୍ୟକ୍ରମ ନାହିଁ। ଖାଲି ରଙ୍ଗ ବଦଳାଇବା, ନାଁ ବଦଳାଇବା ବ୍ୟତୀତ ଅନ୍ୟ କିଛି କାର୍ଯ୍ୟକ୍ରମ ନାହିଁ। ଏବଂ ଯାହା କିଛି ହେଇଛି ବହୁତ କିଛି ଅନର୍ଥ ହେଇଛି। ପୁରୀ ଶ୍ରୀମନ୍ଦିରରେ ଯେଉଁଭଳି ଢଙ୍ଗରେ ବଡ଼ ଠାକୁର ଜଗନ୍ନାଥ ବଳରାମ ଖସି ପଡ଼ିଲେ, ବଳଭଦ୍ର ଖସି ପଡ଼ିଲେ, ସେଇଟା କେବେ ଇତିହାସରେ ନଥିଲା, କେବେ ଅତୀତରେ ହେଇନଥିଲା, ପ୍ରଥମ ହେଲା। ଇଏ ସାରା ଓଡ଼ିଶାବାସୀ ପାଇଁ ଲଜ୍ଜାଜନକ କଥା। ତା ସାଙ୍ଗେ ସାଙ୍ଗେ ଜଗନ୍ନାଥ ପ୍ରେମୀ ଯେତେ ଅଛନ୍ତି ସାରା ବିଶ୍ୱରେ ସମସ୍ତେ ମଧ୍ୟ ଏଥିରେ ବ୍ୟଥିତ, ମର୍ମାହତ। କିନ୍ତୁ ଆମର ଯେଉଁ ଆଇନ ମନ୍ତ୍ରୀ ଏବଂ ଡେପୁଟି ସିଏମ୍ ଯାଇଥିଲେ ସେଠିକି, ସେଠି ଯାଇକରି କହିଲେ ଇଏ ହେଉଛି ଭଗବାନଙ୍କ ଲୀଳା, ଇଏ ହେଉଛି ଠାକୁରଙ୍କ ଲୀଳା କହିକିରି ତାକୁ ଖସେଇ ଦେଲେ। ଯଦି ସିଏ ବିରୋଧରେ ଥାନ୍ତେ ବିଜେପିବାଲା ଆଜି, ତାହେଲେ ବହୁତ କିଛି ନବରଙ୍ଗ ଲଗାଇଥାନ୍ତେ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ଏଇ ଯେଉଁ କଥା କୁହାହେଉଛି, ଇଏ ଗୋଟେ ଏଡ଼େ ବଡ଼ କଥାଟାକୁ ଖାମଖିଆଲି ଭାବରେ ଉଡ଼େଇ ଦେବାଟା ଠିକ୍ ନୁହେଁ। ଇଏ ମନ୍ତ୍ରୀଙ୍କର ଖାମଖିଆଲି କଥା, କିନ୍ତୁ ଇଏ ଗୋଟେ ବଡ଼ କଥା। ଆକୁ ଅନୁଧ୍ୟାନ କରିବା କଥା, ଅନୁସନ୍ଧାନ କରିବା କଥା ଏବଂ ଯେଉଁମାନେ ଏଥିରେ ଦାୟୀ, ଯେଉଁମାନେ ଏଥିରେ ଦୋଷୀ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କଲେ ଯାଇ ଜଗନ୍ନାଥ ପ୍ରେମୀମାନେ ସନ୍ତୁଷ୍ଟ ହେବେ। ଆଉ ଗୋଟେ କଥା ହେଉଛି, ଗଭର୍ଣ୍ଣରଙ୍କ ପୁଅ ଜଣ ଏସବୁକୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି, ଥାନାରେ ବି ଅଭିଯୋଗ ଆସୁଛି। ତ କେମିତି ଦେଖୁଛନ୍ତି ଘଟଣାକୁ? ନା, ସେ ବାବଦରେ ମୋ ପାଖରେ କିଛି ଖବର ନାହିଁ, ତେଣୁ ସେ ବାବଦରେ ମୁଁ କିଛି କହିପାରିବିନି। ସାର୍ ଆଉ ଗୋଟେ କଥା ହେଉଛି, ଦଳ କେମିତି ଆଗକୁ ବଢ଼ିବ? ଯେ ଆପଣମାନଙ୍କ ସହିତ ନବୀନ ପଟ୍ଟନାୟକ ତ ଥୁଆ ବୈଠକ କରୁଛନ୍ତି। ଆମେ ଦେଖୁଛୁ ଦଳରେ ବର୍ତ୍ତମାନ ବିସ୍ଫୋରଣ ସ୍ଥିତି। କେତେ କଥା କିଏ କହୁଛନ୍ତି, ନେତା ଡେଲି ବୟାନବାଜି କରୁଛନ୍ତି, କିଏ ପାଣ୍ଡିଆନକୁ କିଏ ବବିକୁ ଦୋଷ ଦେଉଛନ୍ତି। କେମିତି ଦଳ ଆଗକୁ? ନା, ଦଳ ତ ହାରିଲା। ସେ ଲୋକ ମତ ଆମ ବିରୁଦ୍ଧରେ ଗଲା, ଲୋକ ଭୋଟ ଦେଲେ ନାହିଁ, ତେଣୁ ଆମେ ହାରିଲୁ। ସେଟାକୁ ସେଇଭଳି ଭାବରେ ସ୍ପୋର୍ଟିଭଲି ଗ୍ରହଣ କରିବା କଥା ଯେ ଲୋକ ଆମକୁ ବିରୋଧୀ ଦଳରେ ବସିବା ଲାଗି ତାଙ୍କର ମତ ସାବ୍ୟସ୍ତ କଲେ। ସେଥିରେ କିଏ କାହାକୁ ଦୋଷ ଦେଉଛି, କିଏ କ'ଣ କହୁଛି, ସେଇଟା ଭିନ୍ନ କଥା। କିନ୍ତୁ ଦଳକୁ ଆଗକୁ ବଢ଼ିବାକୁ ହେଲେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମର ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବିଭିନ୍ନ ଚିନ୍ତାଧାରାକୁ ନେଇକରି ଆମକୁ କାର୍ଯ୍ୟକ୍ରମ କରିବାକୁ ପଡ଼ିଲେ ଦଳ ଆଗକୁ ବଢ଼ିବ। ନେତୃତ୍ୱ କିଏ ନେବ? ନେତୃତ୍ୱ ନବୀନ ପଟ୍ଟନାୟକ ନେତୃତ୍ୱ ନେବେ। କିନ୍ତୁ ଯେଉଁ ବର୍ତ୍ତମାନ ସନ୍ତୃପ୍ତ ମିଶ୍ରଙ୍କୁ ବର୍ତ୍ତମାନ ପଲିଟିକାଲ ସେକ୍ରେଟାରୀ ଭାବେ ନିଯୁକ୍ତ କରାଗଲା, ତାକୁ ନେଇକି ବି ଦଳ ଭିତରେ ଅସନ୍ତୋଷ ଆସୁଛି। କାରଣ ସେ ଜଣେ ପଲିଟିକାଲ ବ୍ୟକ୍ତିତ୍ୱ ନୁହନ୍ତି, ତାଙ୍କୁ କିଭଳି ଦିଆଗଲା? ନାଇଁ, ସେଇଟା ଆମର ମାନ୍ୟବର ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କର କାହାକୁ କେଉଁଠି ନିଯୁକ୍ତି ଦେଲେ କିଏ କାମ ଭଲ ହେବ, ଦଳ ଆଗକୁ ଯିବ, ସେ ଚିନ୍ତା ସେ କରିଛନ୍ତି। ଏବଂ ସେ କେଉଁ ଉଦ୍ଦେଶ୍ୟରେ କରିଛନ୍ତି, ସେ ନିଶ୍ଚିତ ଭଲ ଉଦ୍ଦେଶ୍ୟରେ କରିଥିବେ। ତେଣୁ ଆମେ ଆଶା କରିବା ଭଲ ହେବା ଲାଗି, ଦେଖାଯାଉ, ସମୟ କହିବ। କିନ୍ତୁ ଆପଣଙ୍କ ଭଳିଆ ବରିଷ୍ଠ ନେତା ଅଛନ୍ତି, ଆପଣମାନଙ୍କୁ ବି ଦାୟିତ୍ୱ ଦିଆଯାଇ ପାରିଥାନ୍ତା। ନାଇଁ, ବହୁତ ଅନ୍ୟ ଲୋକ ମଧ୍ୟ ଦାୟିତ୍ୱ ଦିଆହେଇଛି ମାନେ ନାହିଁ। ସ୍ପୋକ୍ସ ପର୍ସନ୍, ଜାତୀୟ ସ୍ପୋକ୍ସ ପର୍ସନ୍ କରାହେଇଛି, ଷ୍ଟେଟ୍ ସ୍ପୋକ୍ସ ପର୍ସନ୍ ମଧ୍ୟ ବିଭିନ୍ନ ଲୋକଙ୍କୁ କରାହେଇଛି ଏବଂ ଆଗାମୀ ଦିନରେ ରାଜ୍ୟସ୍ତରୀୟ କମିଟି ସବୁ ଗଠନ କରିବା ଲାଗି ମଧ୍ୟ ନିଷ୍ପତ୍ତି ନିଆହେଇଛି। ତେଣୁ ସବୁ ଜିନିଷ ଚାଲିଛି, ଠିକ୍ ଚାଲିବ ବୋଲି ମୋର ଆଶା। ଏବଂ ଗୋଟେ ସରକାର ବିରୁଦ୍ଧରେ ଜନମତ ଆରମ୍ଭ ହେଲେ ଆମ କାର୍ଯ୍ୟକ୍ରମ ଆହୁରି ଆଗକୁ ଯିବ। ଆପଣଙ୍କ ନେତା କହିଲେ ଢୋଲ ଭିତରେ ମୂଷା ଥିଲା। ଇଏ 24 ନିର୍ବାଚନ ମୂଷା ସବୁ ରହିଥିଲେ ଆପଣଙ୍କ? ଆଉ ବିଭିନ୍ନ ଜାଗାରେ ମୂଷା ନାହାନ୍ତି, ଆଉ କ'ଣ ଅଛନ୍ତି? ମୂଷା ଥିଲେ, ବିଭିନ୍ନ ଜାଗାରେ ମୂଷା ଥିଲେ। ମୂଷା ହରେଇ ଦେଲେ। ସେ ବହୁତ କ୍ଷେତ୍ରରେ ଦେଖାଯାଇଛି ଯେ ବିଜେଡ଼ି ଲୋକଙ୍କୁ ହରାଇବାରେ ବେଶୀ ମଧ୍ୟ ଦାୟୀ ହେଇଛନ୍ତି। ବହୁତ ଲୋକ ବିଜେଡ଼ି ଲୋକଙ୍କୁ ହରାଇବାରେ ଏ ନିର୍ବାଚନରେ ଆମେ ଯାହା ଉପଲବ୍ଧି କରୁଛୁ ସେଇଟା ବେଶୀ ହେଇଛି। ବିଜେଡ଼ି ଲୋକ ଭୋଟ ପଛରେ ଯେତିକି ନ ଲାଗିଲେ, କେମିତି କାହାକୁ ହରାଇବା, କେମିତି କରିବା, କାହାକୁ ଜିତେଇବା, ଏଇ ଚକ୍କରରେ ଯେଉଁ ରହିଲେ, ସେଇଟା ଆମ ପାଇଁ କ୍ଷତିକାରକ ହେଲା। କିନ୍ତୁ ବିଜେପି ପ୍ରାର୍ଥୀ କେମିତି ଜିତିବେ ସେଠି ଜୋରରେ ଲାଗିଗଲେ। ଏବଂ ବିଭିନ୍ନ ଅନ୍ୟ ଫ୍ୟାକ୍ଟର ମଧ୍ୟ ଅଛି, ଅନ୍ୟାନ୍ୟ ଫ୍ୟାକ୍ଟର ଅଛି।
ବହୁତ ଫ୍ୟାକ୍ଟର ଅଛି ହାରିବାର ସେ ସବୁ କମିଟି ଗଠନ ହେଇକରି ତାକୁ ଅନୁସନ୍ଧାନ କଲେ ଜଣାପଡ଼ିବ। ଢେଙ୍କାନାଳ କ'ଣ ସେୟା ହେଲା? ଢେଙ୍କାନାଳରେ କ'ଣ ସେୟା ହେଲା? ବିଜେଡ଼ି ଲୋକ ବିଜେଡ଼ି ଘରେ ଦେଲେ ଆପଣଙ୍କ ନିର୍ବାଚନ ମଣ୍ଡଳୀ? ହଁ ଢେଙ୍କାନାଳରେ ପ୍ରାୟ ଢେଙ୍କାନାଳଟାରେ ବିଜେପିର କେବେ ମାନେ ଆସୁନଥିଲେ ସେମାନେ କ୍ଷମତାକୁ ଆସୁନଥିଲେ କେବେ ଜିତୁନଥିଲା ପ୍ରଥମ କରି ଢେଙ୍କାନାଳ 4ରୁ 4ଟି ବିଧାନସଭା ଜିତିଲେ ଏବଂ ଲୋକସଭା ପ୍ରାର୍ଥୀ ମଧ୍ୟ ଜିତିଲେ। ତେଣୁ ଇଏ ଗୋଟେ ଏଠି କ'ଣ ବିଜେଡ଼ି ଲୋକ ଘରେ? ବିଜେଡ଼ି ଲୋକ ଖାଲି କ'ଣ ବିଜେଡ଼ି ଲୋକ ହରାଇ ଦେଲେ ବିଜେଡ଼ି ଲୋକ ଖାଲି ଏଇ ଗୋଟେ ଫ୍ୟାକ୍ଟର ଇଏ ଗୋଟେ ଫ୍ୟାକ୍ଟର ବିଜେଡ଼ି ଲୋକ ଏତେ ବର୍ଷ କ୍ଷମତା ରହିଲା ପରେ ଯେତିକି ବିଜେଡ଼ି ପ୍ରାର୍ଥୀଙ୍କ ପାଇଁ ଲାଗିବା କଥା ସେତିକି ଲାଗିନାହାନ୍ତି ବହୁତ ଜାଗାରେ। କାହିଁକି ୟାର ଗୋଟେ କାରଣ ହେଇପାରେ କି ବିଦ୍ରୋହ ଆଶାୟୀ ଅଧିକ ଏକାଧିକ ଆଶାୟୀ? ନା ୟାର କାରଣ ବିଭିନ୍ନ ବେଶୀ ଦିନ କ୍ଷମତା ରହିଲେ ଟିକେ ଅଳସୁଆ ହେଇଯାନ୍ତି ଟିକେ ମନମୁଖୀ ହେଇଯାନ୍ତି ଟିକେ ଦିଗହରା ହେଇଯାନ୍ତି ଟିକେ ଖାମଖିଆଲ ହେଇଯାନ୍ତି ଆମେ ତ ଜିତୁଛୁ ଜିତିବୁ ଆଉ କ'ଣ ଏଇ ଚିନ୍ତାଧାରା ଟିକେ ଜୋର ଯେମିତି ଲାଗିବା କଥା ଲାଗିନଥାନ୍ତି। ତେଣୁ ସିଏ ଗୋଟେ ଫ୍ୟାକ୍ଟର କିନ୍ତୁ ସିଏ ସୋଲ୍ ଫ୍ୟାକ୍ଟର ନୁହେଁ। ନା ଆପଣ ଦଳ କ'ଣ ବିଭୀଷଣ ଥିଲେ ହରେଇବା ପାଇଁ? ସେଇଟା $1,000,000 କ୍ୱେଶ୍ଚନ୍। କେଉଁ ଦଳରେ କେଉଁ ଜାଗାରେ କିଏ ବିଭୀଷଣ ଥିଲା ନଥିଲା ଆମ ପାଇଁ ଖବର ନାହିଁ। ଦଳ ଭିତରେ ମୁଁ ତ ପ୍ରଥମରୁ କହିଛି ଦଳ ଭିତରେ ବହୁତ ଜାଗାରେ ବିଜେଡ଼ି ଲୋକ ଲାଗିନାହାନ୍ତି ଏବଂ ବିଜେଡ଼ି ଲୋକ ହରିବାର ମନ କାରଣ ହେଇଛି। ବିଜେପି ନେତାଙ୍କ ସହିତ ଯୋଗାଯୋଗ ଥିଲେ ବିଜେଡ଼ି ନେତା ସବୁ? ନାଇଁ ସେମିତି ନାହିଁ ବିଜେଡ଼ି ନେତାଙ୍କ ସହିତ ଯୋଗାଯୋଗ କଥା ନାହିଁ କିନ୍ତୁ କଥା ହେଉଛି ଏତେ ବର୍ଷରେ ଯେହେତୁ ଶାସନ କଳରେ ଥିଲେ ସେମିତି ଢିଲା ହେଇଗଲେ ଆଉ ଓଭର କନଫିଡେନ୍ସ ଢିଲା ହେଇଗଲେ ନିଶ୍ଚିତ ଜିତିବୁ ଆଉ କ'ଣ ଏଇ ଚିନ୍ତାଧାରା ରହିଲେ ଆଉ।